ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବୁ ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ ବିଷୟରେ। ଅନେକ ଲୋକ ପଚାରୁଛନ୍ତି, ଚତୁର୍ଥ କିସ୍ତି କାହିଁକି ଆସୁନାହିଁ, ନୂଆ ନିୟମ କ'ଣ ହେଲା? ଆଜି ସବୁ ସନ୍ଦେହ ଆମେ ଏହି ଭିଡ଼ିଓରେ ସ୍ପଷ୍ଟ କରିଦେବୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ବିଶେଷ ପଦକ୍ଷେପ, ଯାହା ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ଅଣାଯାଇଥିଲା। ଏହି ଯୋଜନା ଅନୁସାରେ ଯୋଗ୍ୟ ମହିଳାମାନେ ମୋଟ 50,000 ପର୍ଯ୍ୟନ୍ତ ସହାୟତା ପାଆନ୍ତି, ଯାହା ଚାରିଟି କିସ୍ତିରେ ଦିଆଯାଏ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ଅଧିକାଂଶ ମହିଳାଙ୍କୁ ଦିଆଯାଉଛି, କିନ୍ତୁ ଚତୁର୍ଥ କିସ୍ତି ନେଇ ଅନେକଙ୍କ ମନରେ ପ୍ରଶ୍ନ ଅଛି, ଆମ ଖାତାକୁ ଟଙ୍କା ଆସିଲା ନାହିଁ କାହିଁକି? ସରକାର ଏବେ ନୂଆ ନିୟମ ଆଣିଛନ୍ତି, ଯାହା ଅନୁସାରେ ସବୁ ତଥ୍ୟକୁ ଡିଜିଟାଲ୍ ଭାବେ ଯାଞ୍ଚ କରାଯାଉଛି। ପ୍ରଥମେ, ଯେଉଁମାନେ ବିପିଏଲ୍ କାର୍ଡ଼ ଧାରକ ଅଛନ୍ତି କିମ୍ବା ଅନ୍ତ୍ୟୋଦୟ ପରିବାରରେ ଥିବା ମହିଳା, ସେମାନେ ନିଶ୍ଚିତ ଭାବେ ଏହି ଯୋଜନାରେ ଟଙ୍କା ପାଇବେ। ଦ୍ୱିତୀୟ, ଯେଉଁମାନେ ପୂର୍ବରୁ ତିନୋଟି କିସ୍ତି ପାଇଛନ୍ତି, ସେମାନଙ୍କ ତଥ୍ୟ ନବୀକରଣ ହେଉଛି। ଯଦି ଆପଣଙ୍କ ଆଧାର ନମ୍ବର, ବ୍ୟାଙ୍କ ଖାତା କିମ୍ବା ପରିବାରର ଆଇଡି ମିଳିଯାଏ, ତେବେ ଆପଣଙ୍କ ଚତୁର୍ଥ କିସ୍ତି ଡିସେମ୍ବର ମାସରେ ଆସିଯିବ। ତୃତୀୟ, ଯେଉଁମାନେ ଭୁଲ ତଥ୍ୟ ଦେଇ ଟଙ୍କା ନେଉଥିଲେ, ସେମାନେ ତାଲିକା ଯାଞ୍ଚ ହେଉଛି ଓ ଟଙ୍କା ପୁଣି ଫେରା ନେବାର ନିୟମ ଲାଗୁ ହୋଇଛି। ନୂଆ ଆବେଦନ ଆଗାମୀ। ଯଦି ଆପଣ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଫର୍ମ ଭରିନଥିଲେ, ତେବେ ଏବେ ଆପଣମାନଙ୍କ ପାଇଁ ସୁଯୋଗ ଆସିଛି। 2025ରେ ନୂଆ ଆବେଦନ ପ୍ରକ୍ରିୟା ଖୋଲାଯାଇଛି। ଆପଣ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟକୁ ଯାଇ ଅଫଲାଇନ୍ ଭରିପାରିବେ କିମ୍ବା ସରକାରୀ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ। ସରକାର କହିଛନ୍ତି, ଯେପରି ମହିଳା ମିଶନ ଶକ୍ତି ଯୋଜନା, ସେହିଭଳି ସୁଭଦ୍ରା ଯୋଜନା ମଧ୍ୟ ଆସନ୍ତା ଦିନରେ ସମସ୍ତ ଜିଲ୍ଲାରେ ବିସ୍ତାରିତ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ନିଜର ବ୍ୟାଙ୍କ ଖାତା, ଆଧାର ଓ ମୋବାଇଲ ନମ୍ବର ଅପଡ଼େଟ୍ କରି ରଖନ୍ତୁ। ଯଦି କାହାରି ଭୁଲ ତଥ୍ୟ ରହିଥାଏ, ତେବେ ସେ ଏହି ଯୋଜନା ବନ୍ଦ ହୋଇଯିବ। ଏହି ଯୋଜନାର ସବୁ ତଥ୍ୟ ଅଧିକାରୀ ସରକାରୀ ୱେବସାଇଟରୁ ନିଜେ ଯାଇ ଯାଞ୍ଚ କରନ୍ତୁ। ଭୁଲ ଖବରରେ ଭରସା କରନ୍ତୁ ନାହିଁ। ତାହେଲେ ବନ୍ଧୁମାନେ, ଏହା ଥିଲା ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତିର ନୂଆ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ପରିଚିତ ମହିଳାଙ୍କ ସହ ସେୟାର କରନ୍ତୁ, ଯାହାରେ ସେମାନେ ସୁଯୋଗ ନେଇପାରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓଡ଼ିଆ ଟେକ୍ ଚ୍ୟାନେଲ୍, ଯେଉଁଠି ଆପଣ ପାଇପାରିବେ ସବୁଠାରୁ ତଥ୍ୟ ସରକାରୀ ଅପଡ଼େଟ୍।